ଛୋଟିଆ ଛୁଆଟେ ମାତ୍ର 7 ବର୍ଷର ପିଲାଟା ପଙ୍କରୁ ମାଛ ଧରି ଆଣି ନିଜ ପରିବାରକୁ ରାନ୍ଧି କୁନି କୁନି ହାତରେ ମାଛକୁ କାଟି ଖୁଆଉଛନ୍ତି। ମାଛକୁ ରାନ୍ଧିକି ଖୁଆଉଛନ୍ତି। କୁନି କୁନି ହାତରେ ସେ ଚିଙ୍ଗୁଡ଼ିର କଣ୍ଟା ବି ପଶି ଯାଉଛି ବେଳେବେଳେ। ତାପରେ ବି ସେ ତା'ର ମା' ବାପାଙ୍କୁ ତାଙ୍କ ପରିବାରକୁ ତାଙ୍କ ମାଆକୁ କାମ କରିବା ପାଇଁ ନ ଦେଇ ନିଜେ ହିଁ ସବୁ କିଛି କରୁଛନ୍ତି। ଘରର ସବୁ କାମ ବାପା ବାହାରକୁ ଯାଉଛନ୍ତି କାମ କରିବା ପାଇଁ ବିଲ କ୍ଷେତକୁ, ଆଉ ଏଇ ଛୋଟିଆ ପିଲାଟି ସେ ସବୁ କାମ କରୁଛି ଘରେ। ଦେଖନ୍ତୁ ଏଇ ତା ମା' ପ୍ରତି କେତେ ଭଲ ପାଇବା ସେ ପିଲାଟି। ଆପଣ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ, ଆପଣଙ୍କର ଚୁଟି ଦେହରେ ଶିହରି ଉଠିବ। ଏହି କି ଦୃଶ୍ୟ! ଭଗବାନ ଏମିତି ପିଲା ସବୁ ଘରକୁ ଦିଅନ୍ତୁ। ମା' ପାଇଁ ସେ ପିଲାର କର୍ତ୍ତବ୍ୟ ମାନିବାକୁ ପଡ଼ିବ। इन वादियों में टकरा चुके हैं हमसे मुसाफिर यूं तो कहीं दिल ना लगाया हमने किसी से, किस्से सुने हैं यूं तो कहीं। ऐसे तुम मिले हो, ऐसे तुम मिले हो, जैसे मिल रही हो इत्र